ଆସନ୍ତୁ ଆଜିର ଖବର ଉପରେ ନଜର ପକାଇବା। ବଢ଼ୁଛି ପିଏମ୍ ସୂର୍ଯ୍ୟଘର ଯୋଜନାର ଲୋକପ୍ରିୟତା। ଗୋଟିଏ ପଞ୍ଜୀକରଣ। ବଢ଼ୁଛି ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନାର ଲୋକପ୍ରିୟତା। 1 ମାସ ମାଧ୍ୟମରେ ପଞ୍ଜୀକରଣ କଲେଣି କୋଟିଏରୁ ଅଧିକ ପରିବାର। ଏନେଇ ସୋସିଆଲ ମିଡ଼ିଆ ସାଇଟ୍ ଏକ୍ସରେ ଏକ ପୋଷ୍ଟ ସେୟାର କରି ସୂଚନା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହ ସେ ଖୁସି ବ୍ୟକ୍ତ ମଧ୍ୟ କରିଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। 1535 ପଦର ନିଯୁକ୍ତି ପାଇଁ OSSCର ବିଜ୍ଞପ୍ତି। ଓଡ଼ିଶା କର୍ମଚାରୀ ପ୍ରବର୍ତ୍ତନ ଆୟୋଗ OSSC ପକ୍ଷରୁ ବିଭିନ୍ନ ପଦରେ ନିଯୁକ୍ତି ପାଇଁ ଶୁକ୍ରବାର ବିଜ୍ଞପ୍ତି ପ୍ରକାଶ ପାଇଛି। CGL ଗ୍ରୁପ୍ B ଓ Cରେ ବିଭିନ୍ନ ପଦରେ ନିଯୁକ୍ତି ପାଇଁ 564ଟି ପଦ ସୃଷ୍ଟି ହୋଇଛି। ଏପ୍ରିଲ 5 ତାରିଖଠାରୁ ମେ 2 ତାରିଖ ପର୍ଯ୍ୟନ୍ତ ଆଶାୟୀ ପ୍ରାର୍ଥୀମାନେ ଏଥିପାଇଁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର। ନିର୍ଦ୍ଧାରିତ ସମୟରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ସୂଚନା ଦେଲେ ବୋର୍ଡ ସଭାପତି। ନିର୍ଦ୍ଧାରିତ ସମୟରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଏନେଇ ବୋର୍ଡ ପକ୍ଷରୁ ଏକ ପ୍ରେସମିଟ୍ କରି ସୂଚନା ଦେଲେ ବୋର୍ଡ ସଭାପତି। 14 ତାରିଖରୁ ଖାତା ଦେଖା ଆରମ୍ଭ ହୋଇ 28 ତାରିଖ ସୁଦ୍ଧା ଶେଷ ହେବ। ରେଜଲ୍ଟ ପ୍ରକାଶ ପାଇବାର 7 ଦିନ ମଧ୍ୟରେ ଡିଜିଟାଲ ସାର୍ଟିଫିକେଟ୍ ମିଳିବ। ମୋଟ 16,000 ଶିକ୍ଷକ ଖାତାଧାରକ ନିୟୋଜିତ ଅଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। 7ଟି ପର୍ଯ୍ୟାୟରେ ହେବ ଲୋକସଭା ନିର୍ବାଚନ। ଜୁନ୍ 4ରେ ଆସିବ ରେଜଲ୍ଟ। 7ଟି ପର୍ଯ୍ୟାୟରେ ହେବ 2024 ସାଧାରଣ ନିର୍ବାଚନ। ଏପ୍ରିଲ 19 ତାରିଖରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଆରମ୍ଭ ହୋଇ ଜୁନ୍ 1 ତାରିଖ ସରିବ 7ମ ପର୍ଯ୍ୟାୟରେ ଭୋଟ ଗ୍ରହଣ। ଏହାପରେ ଜୁନ୍ 7 ତାରିଖର ଭୋଟ ଗଣତି କରାଯାଏ। ସେହିଦିନ ହିଁ ରେଜଲ୍ଟ ପ୍ରକାଶ ପାଇବ ବୋଲି ନିର୍ଦ୍ଧାରିତ କମିଶନର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର। 2024 ନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ଅପେକ୍ଷା ଅନ୍ତ ଘଟିଲା। ଘୋଷଣା ହେଲା 2024 ସାଧାରଣ ନିର୍ବାଚନ ତାରିଖ। ଦିଲ୍ଲୀର ବିଜ୍ଞାପନ ଭବନରେ ପ୍ରେସମିଟ୍ ଜରିଆରେ ନିର୍ବାଚନ କମିଶନଙ୍କ ଏନେଇ ଘୋଷଣା କରିଛନ୍ତି। ଓଡ଼ିଶା ଲୋକସଭା ଓ ବିଧାନସଭା ନିର୍ବାଚନ ତାରିଖ ଘୋଷଣା କରିଛନ୍ତି CECI। ଓଡ଼ିଶାରେ 4 ପର୍ଯ୍ୟାୟରେ ହେବ ଭୋଟ ଗ୍ରହଣ। ମେ 13, ମେ 20, ମେ 25 ଏବଂ ଜୁନ୍ 1ରେ ହେବ ଭୋଟ ଗ୍ରହଣ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ଦମ ହରେଇଛି ମୋଦିଙ୍କ ଗ୍ୟାରେଣ୍ଟି। କାମରେ ଲାଗିଲେନି ଆୟୁଷ୍ମାନ କାର୍ଡ। ନିର୍ବାଚନ ମହଲରେ ମୋଦିଙ୍କ ଗ୍ୟାରେଣ୍ଟି କ୍ରମେ ଫିକା ପଡ଼ିଯାଉଛି। ବିଜେପି ବିଜ୍ଞାପନର ପ୍ରଧାନମନ୍ତ୍ରୀ ମୋଦି ଯେତିକି ଦୋଷରେ ଯେ ମୋଦି କି ଗ୍ୟାରେଣ୍ଟି କହୁଥିବାର ଦେଖିବାକୁ ମିଳୁଛି। ବାସ୍ତବରେ କ୍ଷେତ୍ର ତାଙ୍କ ପରିଣତ କୌଣସି ଯୋଜନା ସେତିକି ପ୍ରଭାବଶାଳୀ ହେବନି। ମୋଦିଙ୍କ ଆପଣା ରାଜ୍ୟ ଗୁଜରାଟରେ ଏଭଳି ବିକଳ୍ପ ଚିତ୍ର ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର। ରାଜ୍ୟ କ୍ୟାବିନେଟ୍ ବୈଠକ। 14ଟି ପ୍ରସ୍ତାବରେ ମୋହର ମାରିଲେ ମୁଖ୍ୟମନ୍ତ୍ରୀ। ନିର୍ବାଚନ ଯେତେ ପାଖ ଅଛି ରାଜନୈତିକ ମହଲରେ ସେତେ ସରଗରମ ହେବାରେ ଲାଗିଛି। ଆଜି ଅପରାହ୍ନ 3ଟାରେ ଘୋଷଣା ହେବ ଲୋକସଭା ଓ କିଛି ରାଜ୍ୟର ବିଧାନସଭା ନିର୍ବାଚନ ତାରିଖ। ନିର୍ବାଚନ କମିଶନର ଓଡ଼ିଶା ବିଧାନସଭା ନିର୍ବାଚନକୁ ନେଇ ବି ପୂର୍ବେ ବଡ଼ ଘୋଷଣା। ଏହା ପୂର୍ବରୁ ଆଜି ଚଳିତ ସରକାରର ଶେଷ କ୍ୟାବିନେଟ୍ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ପୂର୍ବାହ୍ନ 11ଟାରେ କ୍ୟାବିନେଟ୍ ବୈଠକ ଆରମ୍ଭ ହୋଇଯାଇଥିଲା। ପରବର୍ତ୍ତୀ ଖବର। ବିନା ପରୀକ୍ଷାରେ ITI ଛାତ୍ରଛାତ୍ରୀଙ୍କୁ ଇଲେକ୍ଟ୍ରିସିଆନ୍ ଓ ଫାୟାରମ୍ୟାନ୍ ଲାଇସେନ୍ସ। ନିଯୁକ୍ତି ସୂତ୍ର ରେକର୍ଡ କରିଛନ୍ତି ରାଜ୍ୟ ସରକାରଙ୍କ ଗୋଟିଏ ଲେଖାଏଁ ବିଭାଗ ନିଯୁକ୍ତିର ଅପାର ସୁଯୋଗ ଆଣିଛନ୍ତି। ITI ପାସ୍ କରୁଥିବା ଛାତ୍ରଛାତ୍ରୀଙ୍କୁ ବିନା ପରୀକ୍ଷାରେ ଇଲେକ୍ଟ୍ରିସିଆନ୍ ଏବଂ ଫାୟାରମ୍ୟାନ୍ ନିଯୁକ୍ତି ପାଇଁ ଲାଇସେନ୍ସ ପ୍ରଦାନ କରୁଛନ୍ତି ଶକ୍ତି ବିଭାଗ। ଯେଉଁମାନେ ITI ପାସ୍ କରିନାହାନ୍ତି ସେମାନେ ଅନଲାଇନ୍ ଯୋଗେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର। ମହିଳାଙ୍କ ପାଇଁ ଯୋଜନା। ମିଳିବ 8 ଲକ୍ଷର ଲାଭ। ମହିଳା ଚାଷୀମାନଙ୍କ ପାଇଁ କେନ୍ଦ୍ର ସରକାର ନମୋ ଡ୍ରୋନ୍ ଦିଦି ଯୋଜନା ଆରମ୍ଭ କରୁଛନ୍ତି। ଯଥା ସେଲ୍ଫ ହେଲ୍ପ ଗ୍ରୁପ୍ SHG ପାଇଁ ଏହା କାର୍ଯ୍ୟକାରୀ ହେବ। ଏହା ଅଧୀନରେ SHG କର୍ମୀଙ୍କୁ ଡ୍ରୋନ୍ ଦିଆଯିବ ଯାହା ସେମାନେ ଚାଷରେ ବ୍ୟବହାର କରିବାକୁ ସକ୍ଷମ ହେବେ, ଯାହା ଆୟ ବୃଦ୍ଧିରେ ସହାୟକ ହେବ। ବର୍ତ୍ତମାନ ଦେଶର ପ୍ରାୟ 10 କୋଟି ମହିଳା SHGର ଅଂଶ ଗ୍ରହଣ କରୁଛନ୍ତି ବୋଲି ଜଣାପଡ଼ିଛି। ଖବରଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଧନ୍ୟବାଦ।